ଭାବନ୍ତୁ ଆପଣଙ୍କ ପରିବାରର କେହି ହଠାତ୍ ଅସୁସ୍ଥ ହୋଇ ହସ୍ପିଟାଲରେ ଭର୍ତ୍ତି ହେଲେ। ଚିକିତ୍ସା ସରିବା ପରେ ହାତକୁ ଆସିଲା 5 ଲକ୍ଷର ବିଲ୍। ଏତେ ଟଙ୍କା ଆପଣ ଏକାଥରେ ଦେଇପାରିବେ କି? ଯଦି ଉତ୍ତର ନା, ତାହେଲେ ଏହି ଭିଡ଼ିଓ ଆପଣଙ୍କ ପାଇଁ। ତ ଆଜି ଆମେ ଜାଣିବା ହେଲ୍ଥ ଇନ୍ସୁରାନ୍ସ କ'ଣ, ଏହା କିପରି କାମ କରେ, କେତେ କଭରେଜ ନେବା ଉଚିତ ଏବଂ ପଲିସି କିଣିବା ପୂର୍ବରୁ କେଉଁ କେଉଁ କଥା ଜାଣିବା ଆବଶ୍ୟକ। ଆଜିର ଚିକିତ୍ସା ଖର୍ଚ୍ଚ ବହୁତ ଦ୍ରୁତ ଗତିରେ ବଢ଼ୁଛି। ଏକ ଛୋଟ ସର୍ଜରୀ ମଧ୍ୟ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହୋଇପାରେ। ହେଲ୍ଥ ଇନ୍ସୁରାନ୍ସ ଥିଲେ ଆପଣଙ୍କର ସେଭିଂ କରିଥିବା ଟଙ୍କା ଭାଙ୍ଗିବ ନାହିଁ। ଆପଣ ଯଦି କେଉଁଠି ଆର୍.ଡି. କି ଏଫ୍.ଡି. କରିଥିବେ ତ ସେ ଟଙ୍କା ବାହାର କରି ହେଲ୍ଥ ଇନ୍ସୁରାନ୍ସ ଦେବେ ନାହିଁ। ତ ଋଣ ନେବାର କିଛି ଆବଶ୍ୟକ ପଡ଼ିବ ନାହିଁ ଏବଂ ପରିବାରର ଆର୍ଥିକ ଭାବେ ସୁରକ୍ଷିତ ରହିବ। ତ କେଉଁ କେଉଁ ପ୍ରକାରର ଅଛି ହେଲ୍ଥ ଇନ୍ସୁରାନ୍ସ, ଆସନ୍ତୁ ଜାଣିବା। ଫାର୍ଷ୍ଟ ହେଉଛି କି ଇଣ୍ଡିଭିଜୁଆଲ୍ ହେଲ୍ଥ ଇନ୍ସୁରାନ୍ସ ଅଛି, ଜଣେ ବ୍ୟକ୍ତିଙ୍କ ପାଇଁ ଆପଣ ଇନ୍ସୁରାନ୍ସ ନେଇପାରିବେ। ଦେନ୍ ଫ୍ୟାମିଲି ଫ୍ଲୋଟର ପ୍ଲାନ୍ ଅଛି, ତ ଗୋଟିଏ ପଲିସିରେ ସମ୍ପୂର୍ଣ୍ଣ ପରିବାର ପ୍ଲାନ୍ ରହିପାରିବ। ଦେନ୍ ସିନିୟର ସିଟିଜେନ୍ ପ୍ଲାନ୍ ଅଛି, 60 ବର୍ଷରୁ ଅଧିକ ବୟସ୍କଙ୍କ ପାଇଁ ସିନିୟର ସିଟିଜେନ୍ ପ୍ଲାନ୍। ତାର କ୍ରିଟିକାଲ ଇଲନେସ୍ ପ୍ଲାନ୍, ଯେଉଁଟାକି କ୍ୟାନ୍ସର ହେଇଗଲା, ହାର୍ଟ ଆଟାକ୍ ହେଇଗଲା ଭଳି ଗୁରୁତ୍ୱପୂର୍ଣ୍ଣ ରୋଗ ବି ଆପଣ ଏହି ପ୍ଲାନ୍ ନେଇପାରିବେ। ଦେନ୍ ହେଉଛି ସୁପର ଟପ୍ ପ୍ଲାନ୍। ଦେନ୍ ଆପଣ କମ୍ ପ୍ରିମିୟମରେ ଅଧିକ କଭରେଜ ନେଇପାରିବେ। ତ ଆପଣ ଯଦି କମ୍ ବୟସରୁ ଷ୍ଟାର୍ଟ କରୁଛନ୍ତି ତ କମ୍ ପ୍ରିମିୟମ୍ ଦେବେ, ତ ଅଧିକ କଭରେଜ ନେଇପାରିବେ। ତ ପଲିସି ଜାଣିବା ପୂର୍ବରୁ କ'ଣ ଆପଣ ଦେଖିବେ, କ'ଣ ଚେକ୍ କରିବେ? ଫାର୍ଷ୍ଟ ଦେଖିବେ କି ସମ୍ ଇନ୍ସୁରାନ୍ସ ଚେକ୍ କରିବେ, ୱେଟିଂ ପିରିୟଡ଼ କେତେ ଅଛି ଚେକ୍ କରିବେ, କ୍ୟାସଲେସ୍ ହସ୍ପିଟାଲର ନେଟୱାର୍କ କେତେ ଅଛି, ଦେନ୍ ରୁମ୍ ରେଣ୍ଟର ଲିମିଟ୍ କେତେ ଅଛି, କ୍ଲେମ୍ ସେଟଲମେଣ୍ଟର ପ୍ରୋସେସ୍ ଚେକ୍ କରିବେ। କେଉଁ ରୋଗ ପାଇଁ କୌଣସି କଭରେଜ ରହୁଛି ସେଇଟା ବି ଆପଣ ଚେକ୍ କରିବେ। ତ ଆପଣ ମନେ ରଖନ୍ତୁ, ଯଦି ହେଲ୍ଥ ଇନ୍ସୁରାନ୍ସ ଏକ ଖର୍ଚ୍ଚ ନୁହେଁ, ଏହା ଆପଣଙ୍କ ପରିବାରର ଭବିଷ୍ୟତ ପାଇଁ ଏକ ସୁରକ୍ଷା କବଚ। ଯେତେ ଶୀଘ୍ର ପଲିସି ନେବା ସେତେ ଭଲ ସୁରକ୍ଷା ମିଳିବ, କମ୍ ପ୍ରିମିୟମ୍ ସୁବିଧା ହେଇପାରିବ।